हरि ओम। नीलाद्रिकंदरा नंदी मंदरा लयबंदित वंदे वंदारु मंदार इंदिरा मंदिर मह। अकृतकर्ता अमृतमंता अदृष्टद्रष्टा आनंदकंद सच्चिदानंद चिन्मय घन असरण शरण सर्वकारण कारण पद्मपलाश लोचन अघटन घटन पटीयसी परात्पर परमेश्वर जगदाधार जगदीश्वर आवांग मानस गोचर भव्य भव्य दिव्य दिव्य सेव्य सेव्य प्रलव्य प्रलव्य साक्षात मनमथ मनमथ मृदुल मृदुल मंजुल मंजुल दीनदयाल। कोटि ओडियार मौड़मणि कोटि कैबल्यनाथ जगन्नाथंकर अभय चरण अरविंद तले कोटि कोटि प्रणाम। हनुमान महाराज चारिजुगर सत्य चार जुग परताप तुम्हारा है पर सिद्धि जगत उजियारा। हनुमान चारिजुगर अच्छा राम गोटे जुगरे। तुलसीदास प्रणाम करिया पूर्वरु आग हनुमान को प्रणाम करते राम को प्रणाम करते हनुमान चालीसार वर्णना कर तार कारण हनुमान होती राम अपेक्षा पावरफुल आपण भाषा बुझे केमी राम नर हनुमान बानर गोटे अक्षर अधिका राम रघुवीर हनुमान महावीर राम रघुकूलर वीर रघुवीर ये जगतर वीर महावीर राम जाइले लंका को हनुमान जाइले लंका को राम गले बंध बांधिकी गले हनुमान गले डेंकिरी गले राम गले राम डियाडी करि परथांते करि पाले नाही अर्थ राम को अपेक्षा हनुमान पावरफुल आउरी कौन अच्छी राम एवं हनुमान राम गोटे जुगरे केवल तृतीया जुगरे हनुमान चारि जुगरे सत्य चारि जुगरे चार जुग परताप तुम्हारा है पर सिद्धि जगत उजियारा। सत्य जुगरे शिव स्वयं शंकर तृतीया जुगरे हनुमान द्वापर जुगरे कृष्ण अर्जुन रथरे कपिध्वज बाना धरीते महाभारत युद्ध समर संकित अर्जुन कृष्ण सहित बसला बेले रथर ध्वजा धरीते हनुमान महाराज कलिजुगरे जो जगार हरिगुण कीर्तन हुए हनुमान आग जत्र जत्र रघुनाथ कीर्तनम तत्र तत्र कृत मस्तकांजलि बाष्प बारी परिपूर्ण लोचनम मारुति नमतः राक्षसांतकम। चारिजुगरे सत्य हनुमान पावरफुल यही हनुमान पुह हूँ मकरध्वज आसिले कड़ू मकरध्वज यमंत जो हनुमान चारिजुगरे सत्य राम को पादार बिंद तले समर्पित हो जाते ऋष्यमुख पर्वत जिते प्रभु आसुंच सीता विरह से सुग्रीव पठाई राम हनुमान मिलन होते राम हनुमान को चिन्हत हनुमान राम को चिन्हत भगवान भक्त को चिन्हत भक्त भगवान को चिन्हत बिंदु सिंधु को चिन्हत सिंधु देह बिंदु मिशी जा एकाकार हो पहुँचीगले हनुमान गले लंका अग्रदूत होकर गले हनुमान को जे जप करे जीवन में कितने विच्छेद आसवन पति पत्नी विच्छेद आसवन पारिवारिक जीवन में विच्छेद आसवन घरे कोठू अलग लोक आप घर लोक खराब भावेनि बाहर लोक खराब भावे कहीं मिलनर देवता है हनुमान कौन कले राम खबर सीता सीता खबर राम को देदे राम बापा सीता माँ मार खबर बापा को बापार खबर माँ को देदे हनुमान तेणु राम को अतीब प्रिय जे माँ बापा भितर केत कलह देखते ना सदा बेले माँ बापा भितर संबद बांधिया जाती जो पिला से माँ को प्रिय बापा प्रिय हनुमान से यमंत जो हनुमान माँ को खोजा को गला बेले अनुसंधान करा गला बेले लंकार प्रवेश कर माँ सीता दर्शन करी भोक है मधुबंधर फल खाइले लंकार प्रवेश कला बेले अग्नि संजोग कले लांजरे समग्र लंका पोड़ीदे आश्चर्य कथा होती आपण को कह कैंडेल लगातु आपत दियाशिली के आग जाड़े से दियाशिली जल्लापर अग को जल्द हनुमान लांजर निआ लंका पड़ा कितु लांज पड़ी ता कारण है कारण है या निरे निगला अग्नि अग्नि लगला माँ पार्वती महाराणी होती हनुमान लांज हनुमान को दर्शन कले देह हूँ शिव एवं लांजटा हूँ पार्वती हनुमान को दर्शन कले शिव पार्वती उभय को दर्शन कर हनुमान संपूर्ण लंका कटक पोड़ीदेला देह प्रचंड जोर ब्रह्मचर्य अत्यंत तेजियान हो उठिला निजक सही पारे ना हा हा हु कही हठात समुद्र मध्य को नहीं पड़े देहर स्फुरीत है स्खलित है रजबीर्ज बा पुरुषार्थ
ତା ପାଣି ଭିତରେ ଭାସୁଛି ଗୋଟେ ମଗରମାଛ ଆସ୍ୱାଦନ କଲା, ମଗରମାଛ ଆସ୍ୱାଦନ କରୁ କରୁ ଗର୍ଭବତୀ ହେଲା, ଗର୍ଭବତୀ ହୁଅନ୍ତେ ହଠାତ୍ ସନ୍ତାନ ଜନ୍ମ ହେଲେ, ତାର ନାଁ ହେଉଛି ମକରଧ୍ୱଜ ହନୁମାନ, ବାପା ବଜରଙ୍ଗବଲି ହନୁମାନ ମହାରାଜ, ମା ମଗରମାଛ, ହାତରେ ମାଛ ଧରିବେ ନା ନାହିଁ ମାଆର ସ୍ମୃତି। ବଡ଼ ହେଲା ପରେ ମହିରାବଣ ତର୍ପଣ କରୁଥିଲା ସମୁଦ୍ର ତଟ ଦେଶରେ, ଦେଖିଦେଲେ ଓ ଚମତ୍କାର ପଶୁଟିଏ, ପାଣିରେ ରହିପାରୁଛି ପୁଣି ଆସିପାରୁଛି, ଜଳ ସ୍ଥଳ ଉଭୟରେ ଯାଇପାରୁଛି, ଉଭୟ ଚରେଇ ବିଚାର କଲା ମନେ ମନେ, ଇଏ କ'ଣ କରିବ, ମହିରାବଣର ତପସ୍ୟାକୁ ଭାଙ୍ଗିଦେବୁ, ସୂର୍ବସୂର୍ଯ୍ୟ କୁଆଡ଼େ ଫୋପାଡ଼ି ଦେବୁ, ଫଳମୂଳ କୁଆଡ଼େ ଫୋପାଡ଼ି ଦେବ, ତିଳ ତର୍ପଣ କରୁଥିବ ଫୋପାଡ଼ି ଦେବ, ତା ବାସନ ବସନ କୁଆଡ଼େ ଚିରି ନେଇଯିବ। ଦେ ତା ଚୁଟିକି ଧରିଲା ମହିରାବଣ, ଯେତେବେଳେ ଚୁଟିକି ଧରେ ନା ଉଭୟଙ୍କ ଭିତରେ ଲଢ଼ାଲଢ଼ି ଆରମ୍ଭ ହେଲା। ମହିରାବଣ ଦେଖିଲେ ମୋ ବଳ ସହିତ ୟା ବଳ ସମକକ୍ଷ ଅଛି, ଟେକି ନେଇଗଲା ପରେ ତୁ ଚାକିରି କରୁଛୁ ନା ନାହିଁ, ନା ବାପା କିଏ ମା କିଏ, ନା ତତେ କ'ଣ ମିଳିବ, ବାପା ମା ମିଳିବାର କ'ଣ ଦରକାର ଅଛି, ଆଜିକାଲି ଚାକିରି କରିବା ପୂର୍ବରୁ ମା ବାପାଙ୍କ ପରିଚୟ ଦେବା ଦରକାର। ହନୁମାନ ସେତେବେଳେ ବିନା ପରିଚୟରେ ଚାକିରି କରିଥିଲେ, କହିଲେ ମୋ ପରିଚୟ ମୋ ପାଇଁ ଯଥେଷ୍ଟ, ମୋ ବାପାର ପରିଚୟରେ ମୁଁ ବଞ୍ଚିବାକୁ ଚାହେଁନି, ମାଆର ପରିଚୟରେ ମୁଁ ବଞ୍ଚିବାକୁ ଚାହେଁ ନାହିଁ। ପିଲାମାନେ ଶିଖ ହନୁମାନଙ୍କଠୁ, ନିଜ ପରିଚୟରେ ବଞ୍ଚ, ବାପାର ପରିଚୟ ଧାର ଆଣ ନାହିଁ, ମାଆର ପରିଚୟ ଧାର ଆଣ ନାହିଁ, ବାପାଙ୍କ ନାଁ କୁହ, ମାଆଙ୍କ ମା ନାଁ କୁହ, କିନ୍ତୁ ନିଜ ପରିଚୟରେ ବଞ୍ଚିଲେ ସେ ପିଲା ସାର୍ଥକ ସୁନ୍ଦର ପିଲା ସଫଳ ପିଲା ବୋଲି କୁହାଯିବ। ମକରଧ୍ୱଜ କହିଲେ ଯଦି ମୁଁ ତତେ ପକେଇ ଦେଇଛି ମୁଁ ମଧ୍ୟ ବୀର, ନା ମୋ ଦ୍ୱାର ମୋର ଦ୍ୱାରପାଳ ହେବୁ, ଯାହା ମାଗିବୁ ତାହା ଦେବି, ଚାକିରି ତ ଯାହା ପାଖରେ କରିବି, କ'ଣ ହେଲା ତା ଦ୍ୱାରପାଳ ହେଇକିରି ଅଛନ୍ତି। ଏପଟେ ରାମ ଆଉ ଲକ୍ଷ୍ମଣଙ୍କୁ ଦୁଇ ଜଣଙ୍କୁ ଚୋରି କରି ନେଇଯାଇଛି ମାନେ ମହିରାବଣ, ବୁଲି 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 ତଳ ଅତଳ ବିତଳ ରସାତଳ ତଳାତଳ ସପ୍ତ ପାତାଳ ହନୁମାନ ବୁଲିକି ଯେତେବେଳେ ଯାଆନ୍ତି ନା, ଦ୍ୱାରପାଳ ଓଗାଳିଲା, ସିକ୍ୟୁରିଟି ଗାର୍ଡ଼ ଓଗାଳିଲା, ହନୁମାନ କହିଲେ ତୁମେ କିଏ, ମକରଧ୍ୱଜ କହୁଛି ତୁ କିଏ, ପୁଅ ବାପୁ କହୁଛି ତୁ କିଏ, ହନୁମାନ କହିଲେ ମୁଁ ଯେପରି ଦେଖିବାକୁ ତୁ ତ ସେପରି ଦେଖିବାକୁ, ଇଏ କହୁଛି ତୁ ଯେମିତି ଦେଖିବାକୁ ମୁଁ ମଧ୍ୟ ସେମିତି ଦେଖିବାକୁ, ଓଲଟା କଥା, କୁଆଡ଼େ ଯାଉଛୁ, ନା ଭିତରକୁ ଯିବି ଛାଡ଼ିବି ନାହିଁ, ମୁଁ ଦ୍ୱାରପାଳ, ଯଦି ସାମର୍ଥ୍ୟ ଅଛି ମୋ ସହିତ ଲଢ଼େଇ କର। ଆରମ୍ଭ ହେଲା ସଂଗ୍ରାମ ଆଉ ସଂଘର୍ଷ, ଭୟଙ୍କର ସଂଗ୍ରାମ ଆଉ ସଂଘର୍ଷ, ବାପ ପୁଅ, ପୁଅ ଯେତେ ଥର ଲଢ଼େଇ କରୁଛି ବାପର ପାଦ ତଳେ ହାତ ପଡ଼ିଯାଉଛି, ବାପ ଯେତେ ଥର ମାରିବାକୁ ଆସୁଛି ପୁଅର ଗାଲରେ ହାତ ଲାଗିଯାଉଛି, ଚୁମ୍ବନ ଦେଲା ପରି ଲାଗୁଛି, ବିଚିତ୍ର ବ୍ୟତିକ୍ରମ। ହନୁମାନ ଆଶ୍ଚର୍ଯ୍ୟଚକିତ ହୋଇଗଲେ, ସ୍ତବ୍ଧମୁଗ୍ଧ ହୋଇଗଲେ, ଲଢ଼େଇ ତ ଏପରି ହୁଏନି, ହେଉଛି କାହିଁକି, ମୋ ହାତ କାହିଁ ତାକୁ ଗେଲ କଲା ଭଳିଆ ଲାଗୁଛି, ତା ହାତ କାହିଁ ମୋ ପାଦ ତଳେ ପଡ଼ୁଛି, ବଡ଼ ବିଚିତ୍ର କଥା। ପଚାରିଲେ ହନୁମାନ ତମ ପରିଚୟ ମୁଁ ଜାଣିପାରେ କି ମହାବୀର, ନା ମୋର ବାପାର ନାଁ ହେଉଛି ବୀର ବଜରଙ୍ଗବଲି ହନୁମାନ, ଅତୁଲିତ ବଳଧାମ ସ୍ୱର୍ଣ୍ଣ ଶୈଳାବ ଦେହମ୍ ତରୁଜ ବନ କୃଷାନ ଜ୍ଞାନୀ ନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନ ବାନ ରାଣାଙ୍ଗ ମଧୀଶମ ରଘୁପତି ପ୍ରିୟ ଭକ୍ତଙ୍ଗ ବାତ ଜାତ ନମାମି। ମୋ ବାପା ହନୁମାନ ହଜାରଟା ହାତୀର ବଳ ଯେତିକି, ଗୋଟେ ଐରାବତର ବଳ ସେତିକି, ହଜାରଟା ଐରାବତର ବଳ ଯେତିକି, ଗୋଟେ ଇନ୍ଦ୍ରର ବଳ ସେତିକି, ହଜାରଟା ଇନ୍ଦ୍ରର ବଳ ଯେତିକି, ମୋ ବାପାର ବାଁ ହାତର କାଣିଆଙ୍ଗୁଠିର ବଳ ସେତିକି ବଜରଙ୍ଗଲି ହନୁମାନ। ନାଛା ତୋ ବାପା ହନୁମାନ ନା ମା ହେଉଛନ୍ତି ମଗର ମାଛ, ମଗର ମାଛ କେତେବେଳେ ଅବସ୍ଥା ଘଟିଥିଲା ନା, ମୋ ମା କହେ ଲଙ୍କା ପୋଡ଼ି ଦେଲା ପରେ ନିଜ ଶରୀରରୁ ଯେଉଁ ପୁରୁଷାର୍ଥ ସ୍ଖଳିତ ହୋଇଥିଲା ଆସ୍ୱାଦନ କରିବା ମାତ୍ରେ ମୁଁ ଗର୍ଭରେ ସ୍ଥାପିତ ହୋଇଥିଲି, ନା ଓହୋ ତାହେଲେ ତୁ ମୋର ପୁଅ, ନା ତମେ ମୋର ବାପା, ବାପା ପୁଅର ଭାବର ଆଦାନ ପ୍ରଦାନ ହୋଇଗଲା, ଦୁଇ ଜଣକୁ କୋଳାକୋଳି ହୋଇଗଲେ, ଚାର ମିଳେ ଚଉଷଠି ଖେଳେ, ଚାରି ଅର୍ଥ ଦୁଇ ହାତ ମିଳିଗଲା, ଚାରି ହାତ ମିଳିଗଲେ ଚଉଷଠି ଖେଳେ, ବତିଶ ଦାନ୍ତ ହସିଲା, ପରସ୍ପର କୋଳାଗ୍ରତ ହୋଇଗଲେ, ବଚିତା ମଦଗତ ପ୍ରାଣାହା ବୋଧୟନ୍ତମ ପରସ୍ପରମ କଥୟନ୍ତଶ୍ଚ ମା ନିତ୍ୟମ ତୁଷ୍ୟନ୍ତି ଚରମନ୍ତି ଚ। ବାପ ପୁଅ କଳାକାର କୋଳାଗ୍ରତ ହୋଇଗଲେ, ବାପ କହିଲା ମୋ ପ୍ରଭୁ ପଳେଇ ଆସିଛନ୍ତି ବାପା, ନା ପ୍ରଭୁ ମୋ ପାଖରେ ଅଛନ୍ତି, କେଉଁଠି ଅଛନ୍ତି, ନା ଚଣ୍ଡିକା ୟା ଭିତରେ ଅଛନ୍ତି, ଚଣ୍ଡିକା ୟା ଭିତରେ ଅଛନ୍ତି, ଚଣ୍ଡିକ ପଛାଡ଼େ ରଖିଛି ମହିରାବଣ, ମାରିବ ବଳି ପକେଇବ ରାମ ଲକ୍ଷ୍ମଣ ଦୁଇ ଭାଇକୁ ଆଉ ଅଳ୍ପ ସମୟ ପରେ, ଏ କଥା ତତ୍ତ୍ୱ ମୁଁ ଜାଣିଛି ବାପା, ନା ମୁଁ କେମିତି ଉଦ୍ଧାର କରିବି, ନା ମୋତେ ମୁଥା ମାରିକି ଆପଣ ଏଠି ସେନ୍ସଲେସ୍ କରିଦିଅନ୍ତୁ, ସଂଜ୍ଞାହୀନ କରିଦିଅନ୍ତୁ, ପଡ଼ିଯିବି ମୁଁ, ହାରିଗଲି, ମୋତେ ଲଢ଼ିକି ବଞ୍ଚିଥିଲା ତକ ମୁଁ ଛାଡ଼ିବିନି, ଇଏ ଜଗୁଆଳି ଧର୍ମର ବିପକ୍ଷ ହୋଇଯିବ, ସିକ୍ୟୁରିଟି ଗାର୍ଡ଼ର ବିପକ୍ଷ ହୋଇଯିବ, ମୁଁ ବୀରପୁରୁଷ ଏ କଥା କରିପାରିବିନି, ତେଣୁ ମୋର ମର୍ମସ୍ଥଳକୁ ବିଧା ମାରନ୍ତୁ, ମୁଁ ପଡ଼ିଯାଏ, ତାପରେ ତୁମେ ଯିବ ଉଦ୍ଧାର କରିବ। ହନୁମାନ ବିଧା ମାରିଲେ, ପୁଅ ପଡ଼ିଲେ, ଗଲେ କାଳୀଙ୍କ ପାଖରେ ଦର୍ଶନ କରିବା ପାଇଁ ଚାଲିଯାଉଛନ୍ତି ହନୁମାନ, ଦର୍ଶନ କଲେ, ଦର୍ଶନ କରି ଦେଖିଦେଲେ ରାମ ଲକ୍ଷ୍ମଣ ଦୁଇ ଭାଇ ଗଦଗଦ ହୋଇଗଲେ, ସାରା ଜଗତର ଅପୂର୍ବ ଶ୍ରୀ ବିମଣ୍ଡିତ ହୋଇଗଲେ, ଆଖିରେ ଚନ୍ଦ୍ର ସୂର୍ଯ୍ୟ ହୋଇଗଲା,
ଯେତେବେଳେ ଉଇଗଲା ନା ସେତିକିବେଳେ ପୁଅ ବତେଇଥିଲା ବାପା ସେ ଯେଉଁ କାଳୀଙ୍କର ଚଣ୍ଡୀଙ୍କର ପୂଜା କରିବେ ଏପଟେ ଅଲାମ ଚଣ୍ଡୀ ମକର ଧ୍ୱଜ ଆପଣ ଦେଖିବେ ଗଲାବେଳେ ପୁରୀରେ ପ୍ରବେଶ କଲାବେଳେ ଯେତେବେଳେ ହଠାତ୍ ତୁମେ ଦେଖିବ ବାପା ଗୋଟେ ଅଦ୍ଭୁତ କଥା ଦେଖିବ କ'ଣ ଦେଖିବ ନା ଚଣ୍ଡୀ ସେ ଚଣ୍ଡୀକୁ ମାରିବା ପାଇଁ ହେଲେ ପାଞ୍ଚଟା ଭ୍ରମରକୁ ପୋଷିକରି ରଖିଛି ମହିରାବର ସେ ପାଞ୍ଚଟା ଭ୍ରମରକୁ ଯଦି ତୁମେ ମାରିଦେବ ବାପା ତାହେଲେ ତୁମେ ରାମଲକ୍ଷ୍ମଣଙ୍କୁ ଉଦ୍ଧାର କରିପାରିବ ନା କେମିତି ମାରିବି ନା ତତେ ତୁମକୁ ପାଞ୍ଚଟା ରୂପ ନେବାକୁ ପଡ଼ିବ ଇଏ ହେଉଛି ପଞ୍ଚମୁଖୀ ହନୁମାନଙ୍କ ରୂପାଖ୍ୟାନ ପଞ୍ଚମୁଖୀ ହନୁମାନ ଆମେ ଦର୍ଶନ କରୁଛେ ପଞ୍ଚମୁଖୀ ହନୁମାନ ଯେଉଁଠି ଜାଗାରେ ଜଳର ମାନେ ଅସାଧାରଣ ଅଭାବ ଅଛି ସେ ଜାଗାରେ ଆମେ ପଞ୍ଚମୁଖୀ ରୂପ ରଖୁଛେ ଦୁଆର ମୁହଁରେ ପ୍ରବେଶ କରୁ ପଞ୍ଚମୁଖୀ ହନୁମାନଙ୍କୁ ରଖୁଛେ କିନ୍ତୁ ପଞ୍ଚମୁଖୀ ତତ୍ତ୍ୱ କ'ଣ ଆମେ ଜାଣିନେ ମା ବାପାମାନେ ପାଞ୍ଚ ଭ୍ରମର ହନୁମାନ ପାଞ୍ଚଟା ଭ୍ରମରକୁ ଆସ୍ୱାଦନ କରିବା ପାଇଁ ପାଞ୍ଚ ମୁଖ ହୋଇଥିଲେ ପ୍ରଥମେ ହୋଇଥିଲେ ଗରୁଡ଼ ମୁହଁ ଗୋଟିଏ ମହୁ ମାଛିକି ଆଣିଲେ ଭ୍ରମରକୁ ଆଣିଲେ ଗିଳିଲେ ତାପରେ ହୟଗ୍ରୀବ ଘୋଡ଼ା ମୁହଁ ହୋଇଥିଲେ ପୁଣି ଗୋଟିଏ ଭ୍ରମରକୁ ଆଣିଲେ ମାରିଲେ ତାପରେ ନୃସିଂହ ମୂର୍ଖ ହୋଇକରି ଗଲେ ନୃସିଂହ ମୁଖ ହୋଇକରି ଗଲେ ମାରିଲେ ଗୋଟେ ଭ୍ରମରକୁ ଆଣିଲେ ମାରିଲେ ଏବଂ ତାପରେ ବରାହ ମୂର୍ତ୍ତି ବରାହ ମୁଖ ହେଲେ ଗୋଟାକୁ ମହୁମାଛିକି ଆଣି ମାରିଲେ ଏବଂ ଆଉ ଗୋଟେ ହନୁମାନ ମୂର୍ତ୍ତି ପଞ୍ଚମୁଖ ପାଞ୍ଚ ମହୁମାଛି ମରିଗଲା ପରେ ଚଣ୍ଡୀ ପଡ଼ିଗଲେ ମହିରାବଣକୁ ମାରିଲେ ରାମଲକ୍ଷ୍ମଣ ଉଦ୍ଧାର କରି ନେଇ ଆସିଥିଲେ ସେହି ସ୍ମୃତି ଆଉ ସଙ୍କେତ ବହନ କରି ମକର ଧ୍ୱଜ ହନୁମାନ କେଉଁ ଜାଗାରେ ପୂଜା ହେଉଛି କି ନାହିଁ ଆପଣ ଜାଣିଥିବେ କି ନାହିଁ ହନୁମାନ ପ୍ରପୂଜର ସବୁ ଜାଗାରେ ଭାରତୀୟ ସଂସ୍କୃତିରେ ବାପ ପୂଜା ଅଛି କିନ୍ତୁ ପୁଅ ପୂଜା ନାହିଁ ଯେଉଁଠି ବାପ ପୂଜା ପାଉଥିବ ପୁଅ ପୂଜା ପାଉନଥିବ ସେ ସଂସ୍କୃତି ବଳିଷ୍ଠ ସଂସ୍କୃତି ସତ ନା ନାହିଁ ଭଗବାନ ରାମ ପୂଜା ପାଉଛନ୍ତି ତାଙ୍କ ପୁଅ ଲବକୁଶ ମନ୍ଦିର କେଉଁଠି ଅଛି ନାହିଁ ଭଗବାନ କୃଷ୍ଣ ପୂଜା ପାଉଛନ୍ତି ତାଙ୍କ ପୁଅ ମନ୍ଦିର କେଉଁଠି ଅଛି ନାହିଁ କିନ୍ତୁ ହନୁମାନ ବ୍ୟତିକ୍ରମ ଦେବତା କାହିଁକି ନା ସାକ୍ଷାତ ଶିବ କେବଳ ଶିବ ହେଉଛନ୍ତି ବ୍ୟତିକ୍ରମ ଦେବତା ତାଙ୍କ ବଂଶରେ ସମସ୍ତ ପୂଜା ପାଆନ୍ତି ବାପ ପୂଜା ପୁଅ ପୂଜା ଚୁଟିଆ ମୂଷା ବାସୁଆ ବଳଦ ଟୋଟାଲ ଫ୍ୟାମିଲି ପୂଜା ତାଙ୍କର ହନୁମାନ ଯେହେତୁ ଶଙ୍କର ଭଗବାନ ହନୁମାନ ଯେହେତୁ ଶଙ୍କର ଭଗବାନ ତେଣୁ ତାଙ୍କ ପରେ ତାଙ୍କ ପୁଅ ମକରଧ୍ୱଜ ହନୁମାନ ବିରାଜମାନ କରିଛନ୍ତି ଉତ୍ତରପଟ ଘାଟରେ ପୁରୀରେ ପ୍ରବେଶ କରୁ କରୁ ଏପଟେ ଉତ୍ତରପଟେ ହନୁମାନଙ୍କୁ ଦର୍ଶନ କରିବେ ହନୁମାନଙ୍କର ଦ୍ୱାଦଶ ନାମ ନେବେ କ'ଣ ମନେ ରଖନ୍ତୁ ବିଦଗ୍ଧ ଦର୍ଶକ ବନ୍ଧୁ ଶ୍ରୋତା ବନ୍ଧୁ କଥା କହିବା ଛଳରେ ଆମେ ଅନେକ ମନ୍ତ୍ର କହିବୁ ଏ ମନ୍ତ୍ର ଆପଣଙ୍କ ମନକୁ ଏପରି ଭାବରେ ଅଭିମନ୍ତ୍ରିତ କରିଦେବ ଦର୍ଶନ କରିବାର ବିଧି ରାସ୍ତା ଆପଣଙ୍କୁ ଖୋଲିଯିବ ଓଂ ହନୁମାନ ଅଞ୍ଜନା ଶୁଣୁ ବାଇପୁତ୍ର ମହାବଳ ରାମେଷ୍ଟ ଫାଲ୍ଗୁନ ସଖା ପିଙ୍ଗାକ୍ଷବିତ ବିକ୍ରମ ଉଦଧିକ୍ରମଣଶ୍ଚୈବ ହିତାଶୋକ ବିନାଶୋକ ଲକ୍ଷଣ ପ୍ରାଣଦାତା ଚ ଦଶଗ୍ରୀବଶ ଦର୍ପହା ଏ ବାର ମନ୍ତ୍ର ପାଠ କରିବେ ଆପଣ ଉଦ୍ଧାର ପାଇଯିବେ ଉଦ୍ଧାର ପାଇଯିବେ ହନୁମାନ ମକରଧ୍ୱଜକୁ ମୁଣ୍ଡିଆ ମାରିଲା ପରେ ଡାହାଣ ପଟେ ଅଲାମ ଚଣ୍ଡୀ ଅଲାମ ଚଣ୍ଡୀ ଆରାମ ଦେବେ ଆରାମ ପ୍ରଦାନ କରି ଯେତେବେଳେ ନବକଳେବର ଦାରୁ ଆସନ୍ତି ନା ଏଇ ଜାଗାରେ ଦାରୁ କିଛି ସମୟ ପାଇଁ ରହନ୍ତି ଦୁଇ ଦାରୁ ତାପରେ ଆ ଭିତରେ ପ୍ରବେଶ କରିବେ ୟାଙ୍କଠାରୁ ଅନୁଜ୍ଞା ନେବେ ଆପଣଙ୍କର ପ୍ରବେଶ କରିବା ପାଇଁ ଯେଉଁ ଅନୁମତି ପତ୍ର ତା ଦେହରେ ଇଏ ରେକମେଣ୍ଡ କରିବେ ହଁ ଆଗକୁ ଯାଅ ପ୍ରଥମେ ରେକମେଣ୍ଡେସନ କରିଥିଲେ ବାଟମଙ୍ଗଳା ତାପରେ ରେକମେଣ୍ଡ କଲେ କିଏ ଅଠର ନେଳା ତାପରେ ଦୁଇ ଦେବତା ରେକମେଣ୍ଡ କଲା ପରେ ଆପଣ ବଡ଼ଦାଣ୍ଡରେ ପଦାର୍ପଣ କରିବେ ବଡ଼ଦାଣ୍ଡ ବଡ଼ଦାଣ୍ଡ ଇଏ ଠାକୁର ଏମିତି ଠାକୁର ଯାହାର ସବୁ ହେଉଛି ବଡ଼ ବଡ଼ ପଣ୍ଡା ବଡ଼ ଧଣ୍ଡା ବଡ଼ ଦେଉଳ ବଡ଼ ଠାକୁର ବଡ଼ ସିଂହାର ବଡ଼ ଦୁଆର ବଡ଼ ପାହାଚ ସବୁ ବଡ଼ ଏହାଙ୍କର ସବୁ ବଡ଼ ବଡ଼ ଦାଣ୍ଡ ସତରେ କ'ଣ ଏ ଦାଣ୍ଡ ବଡ଼ ଦୈର୍ଘ୍ୟ ପ୍ରସ୍ତ କ'ଣ ସତରେ ବଡ଼ ନା ତାହେଲେ ବଡ଼ ଦାଣ୍ଡ କାହିଁକି ପ୍ରଥମ କାରଣ ହେଲା ଯେଉଁ ଦାଣ୍ଡରେ ନ ଚାଲି ପାରୁଥିବା ଦେବତା ଚାଲିକିରି ଆସୁଛି ଯେଉଁ ଦାଣ୍ଡ ଦେବତାକୁ ନ ଚଲେ ସାରା ଜଗତକୁ ଚଲେଇବା ବାଲା ଦେବତା ଜଗନ୍ନାଥ ତାଙ୍କୁ ଅଚଳ ଦେବତା ହୋଇ ରହିଛନ୍ତି ପାଦ ନାହିଁ ତାଙ୍କୁ ଚଲେଇ ଚଲେଇକିରି ଦାଣ୍ଡରେ ନେଇକିରି ଆସୁଛି ସେ ଦାଣ୍ଡ ଆଉ ବଡ଼ ଦାଣ୍ଡ ନହନ୍ତା କିପରି ବା ବ୍ରହ୍ମଦାଣ୍ଡ ନୁହନ୍ତା କିପରି ତେଣୁ ବ୍ରହ୍ମଦାଣ୍ଡ ଏ ଦାଣ୍ଡରେ ବ୍ରହ୍ମ ଚାଲେ ଆପଣମାନେ ଜାଣନ୍ତି ନାହିଁ ଏ କଥା କେବେ କରିବା ମୁଁ ଦେଖି ନାହିଁ ଯିଏ କରୁଥାଏ ତାକୁ ନମସ୍କାର ଯିଏ ଯିବ ମହାତ୍ମାମାନେ ଯାଇଛନ୍ତି ମନେ ପଡ଼େ ଚିଦାନନ୍ଦ ସରସ୍ୱତୀ ପ୍ରଭୁପାଦ ଶିବାନନ୍ଦ ସରସ୍ୱତୀ ପ୍ରଭୁପାଦ ଆସୁଥିଲେ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଜଗଦ୍ଗୁରୁ ଅଦ୍ୱୈତ ବେଦାନ୍ତାଚାର୍ଯ୍ୟ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ବଡ଼ ଦାଣ୍ଡରେ ଗଡ଼ି ଯାଉଥିଲେ ଗଡ଼ି ଆସୁଥିଲେ କାହିଁକିନା ଯେଉଁ ଦାଣ୍ଡରେ କାଳିଆ ଠାକୁର ବିନା ପାଦରେ ଚାଲିପାରେ ପାଦର ଧୂଳି ପଡ଼ିଛି ଏ ଦାଣ୍ଡରେ ସେ ଧୂଳିକୁ ମୁଣ୍ଡରେ ମଥାର ମୌଳି କରୁଥିଲେ ଚାଲିଯାଉଥିଲେ ଗଡ଼ି ଯାଉଥିଲେ ଗଡ଼ି ଆସୁଥିଲେ ଏ ଦାଣ୍ଡ ବ୍ରହ୍ମଦାଣ୍ଡ ହେତୁ ବଡ଼ ଦାଣ୍ଡ ପ୍ରଥମ କାରଣ ଦ୍ୱିତୀୟ କାରଣ ଏ ଦାଣ୍ଡର ଦୁଇ କୂଳରେ ଯେମିତି ନଦୀର ଦୁଇଟି ଧାର ଏ ଦାଣ୍ଡର ଦୁଇ କୂଳରେ ଏପଟେ ଆଉ ସେପଟେ ଆମେ ତମେ ନୁହଁ କେଉଁ ବ୍ୟବସାୟୀ ନାହିଁ କେଉଁ ଧନୀ ବ୍ୟବସାୟୀ ନାହିଁ କେଉଁ ଜାତିର ଲୋକ ନାହାନ୍ତି କେବଳ ବ୍ରାହ୍ମଣ ମହନ୍ତ ଏବଂ ବିଭିନ୍ନ ସନ୍ଥ କେବଳ ଅଛନ୍ତି ବସବାସ କରି ତେଣୁ ଏ ମହାନ ପୀଠ ବଡ଼ଦାଣ୍ଡର ଏପଟେ ବଡ଼ଦାଣ୍ଡର ସେପଟେ ଦେଖିବେ ଅନେକ ମଠ ମଠ ଅର୍ଥ କ'ଣ
ଆଶ୍ଚର୍ଯ୍ୟ ହେଉଥିଲେ। ମଠ ମଠ ମଠ, ଆମ ପିଲାମାନଙ୍କୁ ମଠ କଥା କହିଲେ ବୁଝିବେନି, କ୍ଲବ କଥା କହିଲେ ବୁଝିବେ ଆଜ୍ଞା, ସର୍କଲ କଥା କହିଲେ ବୁଝିବେ ଆଜ୍ଞା, ଏବଂ ପାର୍କ କଥା କହିଲେ ପିଲାମାନେ ଆମର ବୁଝିବେ, ଫିଲ୍ମ ହଲ୍ କଥା କହିଲେ ବୁଝିବେ ଆଜ୍ଞା, ଏବଂ ପିଲାମାନେ ହ୍ୱାଟ୍ସଅପ୍ କଥା ବୁଝିବେ ଆଜ୍ଞା। ସ୍ମାର୍ଟ ପିଲାମାନେ, ସ୍ମାର୍ଟ ସିଟିର ପିଲାମାନେ ସ୍ମାର୍ଟ ହେଇଯାଇଛନ୍ତି। ମଠ କହିଲେ ବୁଝିବେନି, ତା ଅର୍ଥ ବୁଝନ୍ତୁ, ମର୍ତ୍ତ୍ୟ ବୈକୁଣ୍ଠ, ପ୍ରଥମ ଶେଷ ଅକ୍ଷର ଯୋଡ଼ ମଠ, ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟରେ ଯେଉଁଟା ବୈକୁଣ୍ଠ ଭଳିଆ ଲାଗେ, କେତେ ଶ୍ରେଷାର୍ଥ ଦେଖନ୍ତୁ, ମର୍ତ୍ତ୍ୟ ବୈକୁଣ୍ଠ, ପ୍ରଥମ ଶେଷ ଅକ୍ଷରକ ଯୋଡ଼ ମଠ। ଆମେ ମଠ ବୁଝୁଛ, ମଠୁଆ ହେଇଯା, ମଠରେ ଖାଇକିରି, ମଠ ଖାଦ୍ୟ ଖାଇକିରି ମଠୁଆ ହେଇଯା, ମଠ ଖାଦ୍ୟ ହେଇକି ଦେଖିଲା ନାଇଁ ରେ, ତୁ ମ କୁଚିନି, ମ ହେଉଛି ବ୍ରହ୍ମ, ଠ କୁଚିନି, ତାର ଆକାର ହେଉଛି, ନାମ ହେଉଛି ମ, ମର୍ତ୍ତ ନାମ, ଠ ଅର୍ଥ ରୂପ, ନାମ ରୂପ ଦୁଇଟାକୁ ଦେଖେ, ଏଠି ଦେଖିଲେ ପାଇବୁ ମଠ। ମଠରେ କ'ଣ ହେଉଛି, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯାଇଁ ଥାଏ ନିରନ୍ତର। ମର୍ତ୍ତ୍ୟରେ ଯେଉଁଟା ବୈକୁଣ୍ଠ ଭଳିଆ ଲାଗେ, ମର୍ତ୍ତ୍ୟରେ ଯେଉଁଟା ବୈକୁଣ୍ଠ ଭଳିଆ ଲାଗେ, ବୈକୁଣ୍ଠ କେଉଁଟା ନା ଯେଉଁଠି ଘରେ ପରସ୍ପର ଭିତରେ ସମ୍ପ୍ରୀତି ଥିବ, ବାପ ପୁଅକୁ ଚିହ୍ନିଥିବ, ପୁଅ ବାପକୁ ସମ୍ମାନ ଦେଉଥିବ, ମାଆ ପୁଅକୁ ଆଶୀର୍ବାଦ କରୁଥିବ, ପୁଅ ମାଆ ପାଦ ତଳେ ପଡ଼ୁଥିବ, ଭାଇ ଭଉଣୀ ଭିତରେ ସମ୍ପ୍ରୀତି ଥିବ, ବୈକୁଣ୍ଠ ଭଳିଆ ଘର ହେଇଥିବ। ଆଜିକାଲି ମଠ ଠିକ ନାହିଁ, ମଠରେ କ'ଣ ହେଇଛି, ରୂପା ଟଙ୍କା, ସୁନା ଟଙ୍କା, ରୂପା ଇଟା, ସୁନା ଇଟା, କ୍ଲବ ହାଉସ, ଅଣ୍ଡରଗ୍ରାଉଣ୍ଡ ଘର, ଡ୍ୟାନ୍ସ ଏକାଡେମୀ ଚାଲିଛି ବାପା। ଭଗବାନଙ୍କୁ ଯେଉଁ ମଠ ପାଣିପଣା ଦେଉଥିଲା ଆସିଲା ବେଳେ ରଥଯାତ୍ରାରେ, ସେ ମଠରେ ଆଜିକାଲି ଆଜ୍ଞା ନାଲି ପାଣି ରହୁଥିବା ବୋତଲ ଗଡ଼ଗଡ଼ଉଛି, ଗଡ଼ଗଡ଼ଉଛି, ମଠ ଆଉ ଠିକ ନାହିଁ। ଏପଟ ଦାଣ୍ଡ ସେପଟ ଦାଣ୍ଡ ଦେଖିବ, କେବଳ ମଠ ମଠ ମଠ, କେଉଁଠି ନିମ୍ବାରକ ସ୍ୱାମୀ, କେଉଁଠି ବଲ୍ଲଭାଚାର୍ଯ୍ୟ, କେଉଁଠି ଆପଣ ଦେଖିବେ ରାୟ ରାମାନନ୍ଦ ଜଗନ୍ନାଥ ବଲ୍ଲଭ ମଠ, କେଉଁଠି ପଞ୍ଚ ରାମାନନ୍ଦୀ ଆଖେଡ଼ା, କେଉଁଠି ବାଘ ଆଖେଡ଼ା, କେଉଁଠି ନିମ ଆଖେଡ଼ା। ଯେହେତୁ ମଠ ମହନ୍ତ, ମହନ୍ତ ଅର୍ଥ କ'ଣ, ମହତ, ଯିଏ ମହତ ପୁରୁଷ ସେ ମହନ୍ତ, ମହତ ପୁରୁଷମାନେ ରହୁଥିଲେ ଦାଣ୍ଡର ଏପଟେ ସେପଟେ, ସେ ଜାଗା କ'ଣ କୁହାଯିବ। ରାଜା ଯଦି ରହିଲେ ତାଙ୍କ ରାଜାଙ୍କ ରାଜ ପ୍ରାସାଦ ବୋଲି କୁହାହେଉଛି, ମହାରାଜାମାନେ ଯେଉଁଠି ରହୁଥିବେ ସେ ତ ବଡ଼ଦାଣ୍ଡ ହେଇଥିବ ନା, ଏପଟେ ବଡ଼ଦାଣ୍ଡ ସେପଟେ ବଡ଼ଦାଣ୍ଡ, ଯେଉଁ ଦାଣ୍ଡରେ କେବଳ ମହାତ୍ମା ସନ୍ଥ ମହାତ୍ମାମାନେ ମୁନିନ୍ଦ୍ର ଯୋଗୀନ୍ଦ୍ରମାନେ ଏଇମାନେ ହିଁ କେବଳ ପାଦ ଦେଉଥିବେ, ପାଦର ଧୂଳି ପକାଉଥିବେ, ବ୍ରହ୍ମଧୂଳି ପଡ଼ୁଥିବ, ସେ ଦାଣ୍ଡ ହେଉଛି ବଡ଼ଦାଣ୍ଡ, ସେ ଦାଣ୍ଡ ହେଉଛି ବଡ଼ଦାଣ୍ଡ। ବ'କୁ ନେଇକରି ବହୁତ କଥା ଅଛି, ଓଡ଼ିଆ ବର୍ଣ୍ଣମାଳା ଭିତରେ ବ'କୁ ଦୁଇଥର ବ୍ୟବହାର କରାହେଇଛି, ଆପଣ ଦେଖିବେ ଅ ଟୁ କ୍ଷ ପର୍ଯ୍ୟନ୍ତ ଯିବେ, ବ ଦୁଇଥର, ପ ଫ ବ ଭ ମ, ଆଉ ଗୋଟେ ଜାଗାରେ ବ, ପଚରାଗଲା ବ୍ୟାକରଣ ବିତ୍ମାନଙ୍କୁ, ଅୟୋ ବ'କୁ କାହିଁ ଦୁଇଥର ବ୍ୟବହାର କରାଗଲା, ନା ଅନେକ ଅର୍ଥ ଅଛି, ନା ଏକ ଅର୍ଥ ଆମ ଆଗରେ କୁହ, ନା ଏକ ଅର୍ଥ ହେଉଛି ଏଇଆ, ବ'କୁ ଯିଏ ଯେତେବେଳେ ବ୍ୟବହାର କରିଛି ବଡ଼ ହେଇଛି, ନା କେମିତି, ନା ବ୍ରାହ୍ମଣ ଦେବତାମାନଙ୍କ ଭିତରେ ଦେଖ, ବଡ଼ ଦେବତା କିଏ, ନା ବ୍ରହ୍ମା, ବ ଅଛି ନା ନାହିଁ, ନା ହଁ, ନା ତାପରେ କିଏ, ନା ବିଷ୍ଣୁ, ବ ଅଛି ନା ନାହିଁ, ନା ହଁ, ନା ବଡ଼ ଦେବତା ତାଙ୍କ ନାଁରେ ବ ଅଛି, ଆଉ କିଏ, ଜାତିକି ଦେଖ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ପ୍ରଥମ ଶ୍ରେଷ୍ଠ ବର୍ଣ୍ଣ କିଏ, ନା ବ୍ରାହ୍ମଣ, ବ ଅଛି ନା ନାହିଁ, ନା ହଁ ବ ଅଛି, ଆଉ କେଉଁଠି ବ ଅଛି, ନା ଗୋଟେ ଦସ୍ୟୁ ଲୁଟେରା ମାରୁଥିଲା, ହାଣୁଥିଲା, ଖାଉଥିଲା, ଗୋଡ଼ଉଥିଲା, ମୂର୍ଖଟେ କିଛି ଜାଣିନାହିଁ, ପାପ କ'ଣ ଜାଣିନାହିଁ, ପୁଣ୍ୟ କ'ଣ ଜାଣିନାହିଁ, ମଣିଷମାନଙ୍କୁ ମାରିବ, ଗୋଡ଼େଇ ଗୋଡ଼େଇକିରି ମାରିବ, ବେକକୁ ମାଳ କରି ବେକରେ ପକାଇବ, ମାରୁଥିଲା, ହାଣୁଥିଲା, ପଇସା ରହୁଥିଲା, ହଠାତ୍ ବ୍ରହ୍ମା ପହଞ୍ଚିଗଲେ, ନାରଦ ପହଞ୍ଚିଗଲେ, କହିଲେ ପାପ କରୁଛୁ, କହିଲେ ସେଇଟା କ'ଣ, ତା ଆକାର କିପରି, ତାକୁ ନେବି ମୁଁ, ନା ପାପଟା ହେଉଛି ପାପ, ପାପ ଅର୍ଥ ନର୍କରେ ପଡ଼ିବୁ, କୀଟ ହେବୁ, ନାରଦ ଏମିତି କଥା କହିଲେ ସେ ଥରିଲା, ନାରଦ ପଚାରିଲେ କାହିଁ ଥରୁଛୁ, ନା ସେଇଟା ମୋତେ ଆଉ ଦିଅନି, ନା କ'ଣ, ନା ପାପଟା ଆଉ ମୋତେ ଦିଅନି, ନା ପାପ କରିଛୁ, ନା ପାପର ବିପରୀତ କ'ଣ, ନା ପୁଣ୍ୟ, ନା ପୁଣ୍ୟ ମୁଁ କେମିତି କରିବି, ନା ରାମ ନାମ ନେ, ରାମ ନାମ ନେଇପାରିଲାନି, ନେଲା ମରା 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 ମରା, ପଚାରିଲେ ବ୍ରହ୍ମା ନାରଦଙ୍କୁ, କହିଲେ ହଉ ନାରଦ, ନା ଆଜ୍ଞା, ନା ରାମ ନାମ ନେଲେ ସିନା ଏଇଟା ବଞ୍ଚିଯିବ, ବହୁ ପାପ କରିଛି, ଏଇଟା ମରା କାହିଁକୁ ଦେଲ, ହ ନା ମରା ଦେଲେ ମଧ୍ୟ ଭଲ, ନା କାରଣ, ନା କ୍ଲାସ୍ରେ ଗୋଟେ ପିଲା ଫାଷ୍ଟ ହୁଏ, ସମସ୍ତେ କ'ଣ ଫାଷ୍ଟ ହୁଅନ୍ତି, ତା ତଳକୁ ମାର୍କ ରଖନ୍ତି, ଏଇଟା ପାସ୍ କରିଯିବ ଆଜ୍ଞା, ନା କେମିତି, ନା ମରା ନେଲେ, ରାମ ନେଇଥିଲେ 100ରୁ 100 ପାଇଥାନ୍ତା, ମରା ନେଲେ ପାସ୍ କରିଯିବ, ନା କେମିତି, ନା ତିନିଥର ମରା କହିଲେ ତା ଦେହରୁ ଯୋଡ଼େ ରାମ ବାହାରିବି, ଗୋଟେ ମାଇନସ୍ ହେଇଯାଉ, ପାସ୍ କରିଯିବ ନା, ତେଣୁ ପାସ୍ କରିଯିବ, ନାରଦ କେଡ଼େ ଚାଲାକ, ଜାନ ଆଦି କବି ନାମ ପ୍ରତାପୁ, ଭୟଉ ଶୁଦ୍ଧ କରି ଉଲଟା ଯାପୁ। ତେଣୁ ବେଳେବେଳେ ଏ ମନ୍ତ୍ର ଦେଖନ୍ତୁ, ମରା ମରା କହି ଆଜି ପର୍ଯ୍ୟନ୍ତ ଏମିତି କିଏ ହେଇନାହାନ୍ତି, କହିଲେ ମରା ନେ, ନା ମରା ନେଲେ କ'ଣ ହେବ, ନା ବଞ୍ଚିଯିବୁ ରେ ବାପା, ମରା ମରା ମୂର୍ଖ, ଜିଦ୍ଖୋରଟେ ଗୋଟିଏ ଗଛ ମୂଳେ ବସି ପଡ଼ିଲା, ବୋହିଯାଉଛି ତମସା ନଦୀ, ହୁଙ୍କା ହେଇଗଲା, ବର୍ଷ ପରେ ବର୍ଷ ବିତିଗଲା, ହୁଙ୍କା ହେଇଗଲା, ହଠାତ୍ ସକାଳୁ
ଉଇ ହୁଙ୍କା ଫାଟୁଛି, ଉଇଙ୍କା ଫାଟୁଛି, ବାଲ୍ମୀକି ହେଇଗଲା, ବାଲ୍ମୀକି ହେଇଗଲା। ଯେତେବେଳେ ହୁଙ୍କା ଫାଟୁଛି, ରତ୍ନାକର ଆଉ ତା ଭିତରେ ନାହିଁ। ଗୋଟେ ଜଟାଳ ସନ୍ନ୍ୟାସୀ, ଜଟାଜୁଟ ସନ୍ନ୍ୟାସୀ, ଅଯତ୍ନ ବର୍ଦ୍ଧିତ ଶ୍ମଶୁର ରାଶି ଧାରଣ କରି ତା ଭିତରୁ ବାହାରିଲେ। ସେଇଦିନ ସେଇ ମୁହୂର୍ତ୍ତରେ ମରିଗଲା ରତ୍ନାକର, ଜନ୍ମ ନେଲେ ବାଲ୍ମୀକି। ବାଲ୍ମୀକି ଋଷି ହେଇଗଲେ। ପୁରୁଷ ପକ୍ଷୀ ନାରୀ ପକ୍ଷୀ ଗଛରେ ବସି ରମଣ କରୁଛନ୍ତି। ଅନଙ୍ଗ ଉନ୍ମାଦନାରେ ପ୍ରମତ୍ତ ଥିଲାବେଳେ, ପ୍ରପୀଡ଼ିତ ଥିଲାବେଳେ ବ୍ୟାଧ ଜୋକୁଛି ତୀର, ମାରିଦେବି ମାରିଦେବି ମାରିଦେବି। ହଠାତ୍ କବି, ହଠାତ୍ ପଣ୍ଡିତ, ହଠାତ୍ ରତ୍ନାକର ଚାଲିଯାଇଛି ବାଲ୍ମୀକି ଭିତରୁ। ହଠାତ୍ ଦେହଯାକ ପଙ୍କ ସାଲୁବାଲୁ, ତାରି ଭିତରେ ଉଇମାନେ ସାଲୁବାଲୁ ହେଉଛନ୍ତି। କାହା ପ୍ରତି ଧ୍ୟାନ ନାହିଁ, କେବଳ ଧନ ପ୍ରତି ନାହିଁ, କାହା ପ୍ରତି ଧ୍ୟାନ ନାହିଁ, କେଉଁଠି ଧାରଣା ନାହିଁ। ଦେଖିଦେଲେ ବ୍ୟାଧ ମାରୁଛି ତୀର, କୋମଳତାରେ ଆର୍ଦ୍ର ହେଇଗଲା ଶରୀର, କଠୋରତା କୁଆଡ଼େ ତାଙ୍କ ପାଖରୁ ଅସ୍ତ ହେଇଗଲା। ହଠାତ୍ କାନ୍ଦି ପକେଇଲେ, କବିର ହୃଦୟ କାନ୍ଦି ପକେଇଲେ। ସେ କାନ୍ଦଣାର ଲୁହ, ସେ ଲୁହର ପାଣି ତମସା ନଦୀର ପାଣି ଠାରୁ ଆହୁରି ଆହୁରି ସ୍ୱଚ୍ଛ ନିର୍ମଳ ଥିଲା। ହଠାତ୍ କାନ୍ଦି, ବିନା ଗୁରୁରେ, ବିନା ବ୍ୟାକରଣରେ, ବିନା ଚାହାଳି, ବିନା ଚାଟଶାଳୀରେ, ବିନା ପାଠପଢ଼ାରେ, କିଣ୍ଡର ଗାର୍ଡେନରେ, ବିନା କନଭେଣ୍ଟ ସ୍କୁଲରେ, କୁଆଡ଼େ ନ ଯାଇ ହଠାତ୍ ଗୋଟେ ଶ୍ଳୋକ ବାହାରି ପଡ଼ିଲା। କ'ଣ? ମା ନିଷାଦ ପ୍ରତିଷ୍ଠା ତୁମ ଗମଶାଶ୍ୱତୀ ସମା ଯତ୍ରଞ୍ଚ ମିଥୁନା ଦେଖ ମବଧି କାମ ମୋହିତମ। ମାର ନାରେ, ମାର ନାରେ, ମାର ନାରେ ଆଦି ଶ୍ଳୋକ ହେଲା। ତା ନା ନାମ ହେଲା ବାଲ୍ମୀକି ବ ଅକ୍ଷର, ନାମ ହେଲା ବାଲ୍ମୀକି ବ ଅକ୍ଷର। ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ନାମ ହେଲା ବାଲ୍ମୀକି। ତେଣୁ ଆମ ସଂସ୍କୃତିରେ ଏମିତି ଉପଲକ୍ଷ ବହୁତ ଅଛି, ଏମିତି ଉଦାହରଣ ବହୁତ ଅଛି, ଏମିତି ଦୃଷ୍ଟାନ୍ତ ବହୁତ ଅଛି, ଏମିତି ସ୍ୱପ୍ନ ସଫଳ ହୋଇଛି। ବିନା ଗୁରୁରେ, ବିନା ବ୍ୟାକରଣରେ ମହାନ ପଣ୍ଡିତ ହୋଇଛନ୍ତି। ମା ନିଷାଦ ପ୍ରତିଷ୍ଠା ତୁମ ଗମଶାଶ୍ୱତୀ ସମା ଯତ୍ରଞ୍ଚ ମିଥୁନା ଦେଖ ମବଧି କାମ ମୋହିତମ। ଆମେ ପ୍ରାର୍ଥନା କରିବା, ପ୍ରଭୁ ହେ ତୁମେବ ମାତା ସବିଦା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଚକା ଆଖି ଦର୍ଶନ, ଚକା ନୟନ ଦର୍ଶନ, ପତ୍ତପାବନ ଦର୍ଶନ, ଆମର ସିଦ୍ଧି ହେଇଯିବ, ଆମର ବିଧି ସରିଯିବ, ଆମେ ପ୍ରଭୁଙ୍କର ହେବା, ପ୍ରଭୁ ଆମର ହେବେ।